ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନର ଆଜିର ଏପିସୋଡ଼ରେ ଆମର ଏଇ ଯେଉଁ ସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡର୍ମାନେ ଅଛନ୍ତି, ତାଙ୍କ କବଳରୁ ହ୍ୱାଟ୍ସଆପ୍ ଫେସବୁକ୍ ମଧ୍ୟ କେମିତି ବାଦ୍ ପଡ଼ିଲେନି। ବିଭିନ୍ନ ପ୍ରକାର ନ୍ୟୁଜ୍କୁ ଯୋଡ଼ିକି କୋରୋନା ସହ ଲିଙ୍କ୍ କରିକି ହ୍ୱାଟ୍ସଆପ୍ ଫେସବୁକ୍ ନାଁରେ କେମିତି ଫେକ୍ ନ୍ୟୁଜ୍ ଭାଇରାଲ୍ ହେବାର ଲାଗିଛି, ସେ ବିଷୟରେ ଆମର ଆଜିର ଓଭରାଲ୍ ଡିସ୍କସନ୍ଟି ରହିବ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତ ରିସେଣ୍ଟଲି ଦର୍ଶକ ବନ୍ଧୁ, ଆମର ହ୍ୱାଟ୍ସଆପ୍ ଫେସବୁକ୍ ବିଷୟରେ ଯେଉଁ ସବୁ ମେସେଜେସ୍ ଭାଇରାଲ୍ ହେବାର ଲାଗିଛି, ତା ଭିତରୁ ଆମେ ଆଜି ଗୋଟିଏ ମେସେଜ୍ ବିଷୟରେ ଡିସ୍କସ୍ କରିବା। ତ ସେ ମେସେଜ୍ ଅନୁସାରେ ହେଉଛି ଦର୍ଶକ ବନ୍ଧୁ, ଆମର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଯେଉଁ ସବୁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଯଦି କରୋନା ରିଲେଟେଡ୍ କୌଣସି ପ୍ରକାର ଜୋକ୍ କିମ୍ବା କୌଣସି ପ୍ରକାର ମଜା ନ୍ୟୁଜ୍ ଏସବୁ ଭାଇରାଲ୍ ହେବାରେ ଲାଗିଲା, ଦେନ୍ ସେ ଗ୍ରୁପ୍ର ଆଡ଼ମିନ୍ ଏବଂ ସେ ଗ୍ରୁପ୍ର ମେମ୍ବରଙ୍କର ଏଗ୍ନେଷ୍ଟ ଲିଗାଲ୍ ଆକ୍ସନ୍ ନିଆଯିବ ଏବଂ ସେ ଗ୍ରୁପ୍ଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ତ ମୁଁ ଯେତେବେଳେ ଦର୍ଶକ ବନ୍ଧୁ ଏ ମେସେଜ୍ଟିର ସତ୍ୟାସତ୍ୟ ପରୀକ୍ଷା କଲି, ମୁଁ ସମ୍ପୂର୍ଣ୍ଣ ରୂପେ ନ୍ୟୁଜ୍ଟି ମିଥ୍ୟା ବୋଲି ଜାଣିବାକୁ ପାଇଲି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ PIB ଫ୍ୟାକ୍ଟ ଚେକ୍ ଅଛି, ସେମାନେ ଟୋଟାଲି ଓପନ୍ଲି ଡିକ୍ଲେୟାର କରିଛନ୍ତି ଏଭଳିଆ କୌଣସି ପ୍ରକାର ମେସେଜ୍ କାହାଦ୍ୱାରା ବି ଏଭଳିଆ ନ୍ୟୁଜ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ଡିକ୍ଲେୟାର କରାଯାଇ ନାହିଁ। ତେଣୁ ନିହାତି ରୂପେ ଦର୍ଶକ ବନ୍ଧୁ ଏଭଳିଆ ନ୍ୟୁଜ୍ଠାରୁ ଟିକେ ଦୂରେଇକି ରୁହନ୍ତୁ। କୌଣସି ପ୍ରକାର ବି ଦର୍ଶକ ବନ୍ଧୁ ନ୍ୟୁଜ୍କୁ ସ୍ପ୍ରେଡ୍ କଲା ପୂର୍ବରୁ ଟିକେ 100 ଥର ଭାବନ୍ତୁ ଏବଂ ତାକୁ ପରୀକ୍ଷା କରନ୍ତୁ। ଯଦି ଦର୍ଶକ ବନ୍ଧୁ ଆପଣଙ୍କ ପାଖକୁ କେଉଁ ଟାଇପ୍ର ପୋଷ୍ଟ କିମ୍ବା ଭିଡ଼ିଓ ଆସିଛି, ଆପଣ ଜାଣିପାରୁନାହାନ୍ତି ସେ ନ୍ୟୁଜ୍ଟି କେତେ ମାତ୍ରାରେ ସତ କି ମିଛ, ଦେନ୍ ନିହାତି ରୂପେ ଦର୍ଶକ ବନ୍ଧୁ ମୋର ଡେସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ୍ର ଲିଙ୍କ୍ ଅଛି, ମୋତେ ସେଠିକି ଦର୍ଶକ ବନ୍ଧୁ ଆପଣଙ୍କର ମେସେଜ୍ କିମ୍ବା ଭିଡ଼ିଓଟି ପଠାନ୍ତୁ। ମୁଁ ନିହାତି ରୂପେ ତା'ର ସତ୍ୟତା ପରୀକ୍ଷା କରିବି ଏବଂ ଗୋଟେ ଭିଡ଼ିଓରେ ସେ ବିଷୟରେ ଡିସ୍କସ୍ କରିବି। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଏଭଳିଆ ଗୋଟେ ଦମଦାର ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।